ପଚାର। ଆଚ୍ଛା ଭାଇ ଏଠି ମଦ କେଁଠି ମିଳେ? ସକାଳଟାରୁ ମଦ ଖୋଜୁଛ ମଦୁଆ ମାନେ ଏ କଥା କି ଭାଇ ଟିକେ ମଦ ନାଇଁ ପିଲା ଜାଡା କିଲର ନାଇଁ କି ମଦ ଦରକାର? କି ମଦ ମିଳିଆ? ସେଇଠି ମଉଲି ମିଳେ। ମଉଲି ତ ଆପଣ ମାନେ କେବେ ଦେଖି ନଥିବେ ବା ପିଇ ନଥିବେ। ମହୁଲି କାହାକେ ମିଳିଆ? ପୁଷ୍ପା ଭାଇଟି। ପୁଷ୍ପା ଏ ପୁଷ୍ପା ପୁଣି କିଏ? नाम तो सुना ही होगा पुष्पा भाई। ଆଚ୍ଛା ତାର ଗୋର କୋଉଠି? ସେ କୋଉଠି ମିଳିଆ? ସେ ଘରେ ରୁହେ ନାହିଁ। କି ପାଇଁ? ତାର ପାଇଁ ଗୋଟେ ଭଲ ଦାମିକିଆ ବିଛଣା ଦରକାର, ନହେଲେ ତାକୁ ନିଦ ହବନି। ତାକୁ ଭଲ ପାଣି ଦରକାର, ନହେଲେ ସିଏ ପିଇବନି। ଆଉ ତାକୁ ସୁସ୍ଥ ଜଳବାୟୁ ଦରକାର। ଆଚ୍ଛା ତବେ ସେ ଅଛି କେଁଠି? ସିଏ ଜଙ୍ଗଲରେ ରୁହେ। ଜଙ୍ଗଲରେ? ତା ତ ସେ ବାଘ ବାଲୁକୁ ଡରୁଥିଆ। ବାଘ ବାଲୁ ତ ଆପଣ ମାନେ କେବେ ଦେଖି ନଥିବେ। ବାଘ ବାଲୁ ହଉଛନ୍ତି ପୁଷ୍ପା ଭାଇର ସାଙ୍ଗ। ଆଚ୍ଛା ଚାଲ ତେବେ ଟିକେ ପିଇବା ଚାଲ। ହଁ ପୁଷ୍ପା ଭାଇ ଆଇ ସେନ୍ତା ନାଇଁ। ହଉ ଚାଲ ଚାଲ। আবে কস্টমর আসবার টাইম হয়ে গলানি, মাল রেডি তো? আইগা ভাই পুরা রেডি। মোর কামরে অবহেলা করব নাই, তোমার তো সব কথা মুই বুঝবি। ହଁ ଭାଇ। ପୁଷ୍ପା ଭାଇ ପୁଷ୍ପା ଭାଇ ଏମାନକେ ତ ଜାଣି ନଥିବେ, ଏମାନେ ମଦୁଆ। ମଦୁଆ ତ ମଦୁଆ ଖୁଡା ମଦୁଆ। ସକାଳୁ ମଦ ଖୋଜୁଥିଲେ, ଏମାନକେ ମୁଇଁ ନେଇ ଆସିଲି। ହଉ ଭାଇ ତୁମେ ପୁଷ୍ପା ଭାଇକୁ ମଦ ମାଗ, ମୁଁ ଯାଉଛି ଦୋକାନ ଖୁଲେ। আইবে আই কেতে মাল দরকার? গোটে বোতল হেলে ହେଇଯିବା ভাই। ଯଦି ଭଲ ଲାଗିବ ତାହେଲେ ଆଉ ଗୋଟେ ବୋତଲ ଆଣିକିରି ପିଇବା ଆଉ ନା ବେ ଭାଇ। হ্যাঁ হ্যাঁ আচ্ছা ভাই এটা দরকারি মালটা তো আট ଅଛି তো? আবে পুষ্পার মালকে ডাউট করবু নাই। দেখছো তো ভাই পুরা দরকারি মাল।